ହେଲା ଶୁଭୁଛି ନା? କାଲି ହେଲା ଭାଲୁକୁଣି ଓଷା ସରିବ ବୁଝିଲ। କାଲି ଲାଷ୍ଟ ଭାଲୁକୁଣି। ମୋ ପାଇଁ ଗୋଟେ ଶାଢ଼ୀ ଆଣିକି ଦେଇଥାନ୍ତ। କ'ଣ କହୁଛ? କେବେ ତ ଗୋଟେ ଶାଢ଼ୀ କିଣିଦେଲନି। ଇଲୋ ବାପ, ଶାଢ଼ୀ ପାଇଁ ପଇସା ଏତେ କୋଉଠୁ ଆସିବ? ତୁ କିଛି ବୁଝିପାରୁନାହିଁ କି? ଏବେ ଫିଲ୍ମ ତ ସବୁ ବନ୍ଦ। ଏତେ ଶାଢ଼ୀ ନେବାକୁ ଇଚ୍ଛା, ତମ ଘର ନେଇକି ଛାଡ଼ି ଦେଇକି ଆସିମି ତତେ ବୁଝିଲୁ। ସେଇଠି କେତେ ଶାଢ଼ୀ ନେଇବୁ ଦେଖିମି ମୁଁ। ଥାଉ ସେ ମିଛ କଥା ଗୁଡ଼ା ଜମା କୁହନା ବୁଝିଲ। ବାହା ହେଲା ଦିନରୁ ମତେ ଖଣ୍ଡେ ଶାଢ଼ୀ ଦେଇଛ, ଖଣ୍ଡେ ପାନିଆ ଗୋଟେ କିଣି ଦେଇଛ, କିଛି କିଣି ଦେଇନ। ମତେ ଟେଇ ଟାଇକି ବାହା ହେଇକି ରୋଲ କରୁଛ, ମତେ ହଇରାଣ କରୁଛ। ତମକୁ ଛାଡ଼ିବିନି ମୁଁ। ହେଇ ଚୁପ୍, ବେଶୀ କଥା କହିଲୁଣି ବୁଝିଲୁ। ବେଶୀ କଥା କହୁଛୁ ତୁ। କହିଲା ଶାଢ଼ୀ, ଶଳା ମୋ ଦାଢ଼ି କାଟିବାକୁ ଟଙ୍କାଟା ନାହିଁ ପାଖରେ। ଲକଡାଉନ ଜାଣିପାରୁନୁ, ଘରେ ବସିଛି। ଦାଢ଼ି କାଟିବାକୁ ପଇସା ନାହିଁ, ତତେ ଶାଢ଼ୀ କିଣିଦେମି। ଶାଢ଼ୀ ତମ ଘରେ ନେଇକି ଛାଡ଼ିଦେମି ବୁଝିଲୁ। ମତେ ନେଇକି ଆମ ଘର ଛାଡ଼ିଦିଅ ହେଲା। ମୁଁ ରହିବାକୁ ଚାହୁଁନି ତମ ଭଳିଆ ଦାଢ଼ିଆ ସ୍ୱାମୀ ପାଖରେ ବୁଝିଲ। ତମେ ଯାହା କ'ଣ କହିବ ସେଇଆ। ଆସିଲା ଦିନଠୁ ମୋ ଖାଇବା ପିଇବା ଠିକ୍ ନାହିଁ, କିଛି ବୁଝୁନ ତମେ। ମୁଁ ତ କହିମି ତମେ ଗୋଟେ ବିୟର ବୋତଲ, ତମେ ଗୋଟେ କିଷାନ ବୋତଲ, ତମେ ଗୋଟେ ଏସି ବୋତଲ ବୁଝିଲ। ତମେ ଗୋଟେ ଆସ୍କା ବଟି। କ'ଣ କହିଲ? ତମେ ଏତେ ବଡ଼ ସାହସ ତମର? କହିଦେଲ ମୁଁ ଗୋଟେ ଆସ୍କା ବଟି, ମୁଁ ଗୋଟେ ବିୟର ବୋତଲ। ତମକୁ ଛାଡ଼ିବି ନାହିଁ। ଆଜି ରାତି ସୁଦ୍ଧା ତମ ଘର ନେଇକି ଛାଡ଼ିବି। ଏତେ ବଡ଼ ସାହସ ତମର କେମିତି ହେଲା? କେମିତି? ମୁଁ କ'ଣ ତମକୁ ବାହା ହେଇଥିଲି ଏଇଟାକ ଶୁଣିବାକୁ? ମୁଁ ଯାହା କହିଛି ଠିକ୍ କହିଛି ବୁଝିଲ। ତମେ ଗୋଟେ ଆସ୍କା ବଟି ବୁଝିଲ। ତମେ ଗୋଟେ ନମ୍ବର ୱାନ୍। କାହିଁକି ନା ତମେ ଆମ ଘର କଥା କିଛି ବୁଝୁନା, ମୋ କଥା ବୁଝୁନା। ଖାଲି ଟେଇକି ମତେ ବାହା ହେଇଗଲ, କିନ୍ତୁ ମୋ ପାଣି ମାରି ସାରିଲଣି। କିଛି ବୁଝୁନା ଗୋଟେ। ମୁଁ ଥରେ ନୁହେଁ, ମୁଁ ବାରମ୍ବାର କହିମି ବୁଝିଲ। ତମେ ଗୋଟେ ଆସ୍କା ବଟି। ଥାଉ, ରହିଯାଅ। ବହୁତ ହେଇଗଲା ଅର୍ଚ୍ଚିତା, ତମେ ମତେ ବହୁତ ଶୋଧିଦେଲ। ଆଉ କିନ୍ତୁ ନୁହେଁ, ମୁଁ ବରଦାସ୍ତ କରିପାରିବିନି ବୁଝିଲ। ବରଦାସ୍ତ କରିପାରିବିନି। ଆଜି ନେଇକି ତମକୁ ତମ ଘରେ ଛାଡ଼ି ଦେଇକି ଆସିବି।